ପାତାଳ ପୁରର ଧନୁଜୟ ନାଗ ଆଉ ତାର ପୁତ୍ର ସ୍ୱତନ୍ତ୍ର ସେନା ମତେ ଅପମାନିତ କରି ତାର ଦୁଆର ବନ୍ଧରୁ ତୋଡ଼ିଦେଲା। ମତେ ମଧ୍ୟ ସେନାର କନିଷ୍ଠ ପୁତ୍ର ଭୂତେନ୍ଦ୍ର ସେନା ଘଟ କରି ବିତାଡ଼ିତ କରିଛି। ଯୁବପତି ସେଦିନର ସେ ଅପମାନ ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନି। ଯଦି କେବେ ସୁଯୋଗ ଆସେ ସେ ବାପ ପୁଅ 3 ଜଣଙ୍କୁ ଏ ଧରଣୀ ପୃଷ୍ଠରୁ ଅଲଗା କ୍ରୋଧ ପାପ ପଛନ ମୋହର ପାପାରେ Not